ବଡ଼ିର ନିଟ୍ ଆବଶ୍ୟକ ଅଛି, ତା ମଧ୍ୟ ଏଥିରେ ଆମର ମନା ନାହିଁ। ତେଣୁ ସଂଯତ ଇନ୍ଦ୍ରିୟ ଚାଳନା, ସଂଯତ ସ୍ତ୍ରୀ ପୁରୁଷ ବୈଦିକ ବିଧିବିଧାନରେ ବିବାହ କରିବେ ଏବଂ ସଂଯତ ଭାବରେ ଇନ୍ଦ୍ରିୟ ଚାଳନା କରିବେ, ଯାହା ନିୟମ ଅଛି। ଆମର ଗୁରୁଦେବ ତା କୁହନ୍ତି, ଶାସ୍ତ୍ରରେ ଅଛି, ବ୍ୟବାୟ ପ୍ରଜୟା ନରତି, ବିବାହ କରିବ ତୁମେ ପୁରୁଷ ସ୍ତ୍ରୀ ପ୍ରଜା ଉତ୍ପନ୍ନ ଉପଯୁକ୍ତ ସନ୍ତାନ କୃଷ୍ଣ ଚେତନଶୀଳ ସନ୍ତାନ ଉତ୍ପାଦନ ପାଇଁ, ତୁମର ଜନନିନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ ନୁହେଁ। ଆଉ କଣ୍ଟ୍ରୋଲ ମାନେ ସଂଯତ ଇନ୍ଦ୍ରିୟ କ୍ରିୟା, ମାସକେ ଥରେ କେବଳ ପୁତ୍ର ଉତ୍ପାଦନ ଉଦ୍ଦେଶ୍ୟରେ, କୃଷ୍ଣ ଭକ୍ତ ସନ୍ତାନ ଉତ୍ପାଦନ ଉଦ୍ଦେଶ୍ୟରେ ପୁରୁଷ ସ୍ତ୍ରୀ ଭାବରେ ଆମେ ବୈଦିକ ରୀତି ଅଛି, ତାହା ମୈଥୁନକୁ ଏ ପ୍ରକାର କୃଷ୍ଣଙ୍କ ସେବା ନିଯୁକ୍ତ କରାଯାଇପାରେ। ଆତ୍ମରକ୍ଷା, କେତେ ଅସ୍ତ୍ରଶସ୍ତ୍ର, ପରମାଣୁ ଅସ୍ତ୍ରଶସ୍ତ୍ର ଇତ୍ୟାଦି ପାୱାରଫୁଲ ୱେପନ ଆଜିକାଲି ତିଆରି କରୁଛି ଲୋକ ଆତ୍ମରକ୍ଷା ପାଇଁ, କିନ୍ତୁ ତଥାପି ଆତ୍ମରକ୍ଷା କରିପାରେ ନା। କୃଷ୍ଣ ବିନା ରକ୍ଷାକର୍ତ୍ତା ଆର କିଏ ହନା? କୃଷ୍ଣ ଏକମାତ୍ର ରକ୍ଷାକର୍ତ୍ତା, କୃଷ୍ଣ ଯେ ରକ୍ଷକ ଆର ପାଲକ ଆମାର, କୃଷ୍ଣ ହିଁ ମୋର ଏକମାତ୍ର ରକ୍ଷକ ଆଉ ପାଳକ, ଆଉ ମୋର ରକ୍ଷକ ପାଳକ କିଏ ନୁହନ୍ତି। ଆଉ କୃଷ୍ଣଙ୍କର ଚରଣ ଅରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଗଲେ କୃଷ୍ଣ ସୁରକ୍ଷା ଦିଅନ୍ତି। କୌନ୍ତେ ହବତି ଜାନି ନମେ ଭକ୍ତ ପ୍ରଣଶ୍ୟତି, ଶ୍ରୀମଦ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି, ଅର୍ଜୁନଙ୍କୁ କହିଛନ୍ତି, ତୁମେ ଏଇଟା ଡିମ୍ ପିଢ଼ିକି ପ୍ରଚାର କର, ମୋର ଭକ୍ତର ବିନାଶ ହୁଏ ନାହିଁ, ମୁଁ ସୁରକ୍ଷା ଦିଏ। ତେଣୁ କୃଷ୍ଣ ତାଙ୍କର ଭକ୍ତକୁ ସୁରକ୍ଷା ଦିଅନ୍ତି, କୃଷ୍ଣ ବିନା ରକ୍ଷାକର୍ତ୍ତା କିଏ ନା? ତୁମେ ଯେତେ ପାୱାରଫୁଲ ୱେପନ ଆତ୍ମରକ୍ଷା ପାଇଁ ବ୍ୟବହାର କଲେ ସୁଦ୍ଧା ତୁମେ ସୁରକ୍ଷିତ ହେଇ ପାରିବ ନା, ପାରୁନାହାନ୍ତି। କୃଷ୍ଣ ଇଚ୍ଛା କଲେ ତୁମକୁ ସୁରକ୍ଷା ଦେବେ, ରକ୍ଷେ ହରି ମାରେ କିଏ ମାରେ ହରି ରଖିକି, କୃଷ୍ଣ ଯଦି ଇଚ୍ଛା କରିକି ମାରିବା ପାଇଁ କେହି ତୁମକୁ ରକ୍ଷା କରିପାରିବେ ନା, ଆଉ କୃଷ୍ଣ ଯଦି ଇଚ୍ଛା କରି ରକ୍ଷା କରିବ କେହି ତୁମକୁ ମାରିପାରିବେ ନା। ଏଇ ସବୁ ଏଇ ଭାବରେ ଆମେ ଆତ୍ମରକ୍ଷା କରିବା ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ସମତ୍ଵ ଆଚରଣ କରି, ଅନ୍ୟ ଉପାୟ ଆମର କିଛି ନାହିଁ। ଏଇ କଥା ଆମକୁ ଶିକ୍ଷା ଦିଆଯାଉଛି। ଆଉ ଯେତେବେଳେ ଜୀବାତ୍ମା ସେ ପରମାତ୍ମାଙ୍କର ବା ଭଗବାନଙ୍କର ପ୍ରତି ପୂର୍ଣ୍ଣ ସେବାରେ ନିଯୁକ୍ତ ହେଇଯାଆନ୍ତି, ସେତେବେଳେ ସେ ଶରଣା ସମ୍ପୂର୍ଣ୍ଣ ଶରଣାଗତ, କମ୍ପ୍ଲିଟଲି ସରେଣ୍ଡର ସୋଲ, ସମ୍ପୂର୍ଣ୍ଣ ଶରଣାଗତ ଜୀବ ସେ ଭଗବାନଙ୍କର, ସେ ଭକ୍ତ ଶୁଦ୍ଧ ଭକ୍ତ ଭଗବାନଙ୍କ ପ୍ରୀତିପୂର୍ଣ୍ଣ ସେବା ନିଯୁକ୍ତ ହୋଇଥାନ୍ତି ସେ। ଆଉ କୃଷ୍ଣ ତାଙ୍କୁ ସୁରକ୍ଷା ଦିଅନ୍ତି, ଆଉ ତଦ୍ଵାରା ସେବାର ଗୋଟେ ଆନନ୍ଦ ପାଆନ୍ତି, ତାହା ହେଉଛି ଟ୍ରାନ୍ସେଣ୍ଡେଣ୍ଟାଲ ପ୍ଲେଜର, ଦିବ୍ୟ ଆନନ୍ଦ, ପ୍ରାକୃତ ସୁଖ ନୁହେଁ, ସେଟା ଦିବ୍ୟ ଅପ୍ରାକୃତ ସୁଖ ଆନନ୍ଦ ପାଆନ୍ତି। ତା ହେଉଛି ଆତ୍ମାର ଆନନ୍ଦ, ଯାହା ହେଉଛି ପ୍ରକୃତ ଆନନ୍ଦ, ଶାରୀରିକ ଆନନ୍ଦ ବା ସୁଖ ପ୍ରକୃତ ସୁଖ ଆନନ୍ଦ ନୁହେଁ। ତେଣୁ ସେଇ ଆନନ୍ଦ ପାଇବା ପାଇଁ ତୁମେ ପ୍ରଚେଷ୍ଟା କରିବ, ଦୈହିକ ସୁଖ ବା ମେଟେରିଆଲ ଆକ୍ଟିଭିଟି ତା ମନକୁ ଅଟୋମେଟିକାଲି ବିରତ ହେଇଯିବ, ତୁମେ ସେଥିରୁ ବିରତ ହେଇଯିବ, ମାନେ ଏ ପ୍ରକୃତ ସୁଖ ଆମକୁ ଦେଇପାରୁ ନାହିଁ। ଏଇ କଥା ଆସୁଛି, ସେଇ ହିସାବରେ ଆମର କଥା ହେଇଛି କର୍ମୀ ଜ୍ଞାନୀ ଯୋଗ, କର୍ମୀ ଫ୍ରୁଇଟିଭ୍ ଆକ୍ଟିଭିଟି, ସକାମ କର୍ମୀ, ସକାମ ନାନା ସକାମ କର୍ମରେ ବ୍ୟାପୃତ ରହିଛି, କିଛି କାମନା ତାର ରହିଛି, କାମନା ପୂର୍ତ୍ତି ନିମିତ୍ତ, କିନ୍ତୁ ଫଳସ୍ୱରୂପ ପରିଣତିରେ କେବଳ ଦୁଃଖ ହି ପାଉଛି, ସୁଖ ଆନନ୍ଦ ଯେ ପାଇପାରୁନାହିଁ। ସେ କଥା ସମସ୍ତ ବୈଦିକ ସାହିତ୍ୟରେ ଏଇ କଥା ହିଁ କୁହାଯାଇଛି, ଆଉ ସର୍ବବେଦାନ୍ତ ସାର ଶ୍ରୀମଦ ଭାଗବତ ମଧ୍ୟ ସେ କଥା କୁହାଯାଇଛି। ମୈତ୍ର ବିଦୁର, ମୈତ୍ର ମୁନିଙ୍କୁ ଯେ ବିଦୁର ପଚାରୁଛନ୍ତି, ସୁଖାୟ କର୍ମାଣି କରୋତି ଲୋକ ନତେ ସୁଖମ୍ ବା ଅନ୍ୟ ଦୁପାର ମୁମ୍ବା ବିନ୍ଦେତେ ଭୂୟ ସଦୈବ ଦୁଃଖମ୍ ଜଗତ୍ର ଯୁକ୍ତମ୍ ଭଗବାନ ବିଜେନ୍ନ। ମୈତ୍ର ମୁନିଙ୍କୁ ବିଦୁର ପଚାରୁଛନ୍ତି, ହେ ମୁନେ, ଲୋକମାନେ ଜଳସୁଖ ନିମିତ୍ତ କର୍ମ କରିଥାନ୍ତି, କିନ୍ତୁ ତଦ୍ଵାରା ଜଳସୁଖ ବା ଦୁଃଖର ଅତ୍ୟନ୍ତ ନିବୃତ୍ତି ହୁଏ ନା, ପରନ୍ତୁ ସେ ସବୁ ପୁନର୍ବାର ଦୁଃଖ ଲାଭ ହିଁ ହେଇଥାଏ। ତେଣୁ ଆପଣ ସର୍ବଜ୍ଞ ଅତେ ସଂସାରେ ଆମ ପକ୍ଷରେ ଯାହା କର୍ତ୍ତବ୍ୟ ତାହା କୁହନ୍ତୁ, ଏ କଥା ପଚାରୁଛନ୍ତି ଜିଜ୍ଞାସା। ମୈତ୍ର ମୁନି ସେଟା କହିବେ, ସେଇ ଉପଦେଶ ଦେବେ, ଭଗବାନଙ୍କର ସେବା ନିଯୁକ୍ତ
ଏଥିରେ ପ୍ରକୃତ ସୁଖ ହେଇଗଲିବ ତୁମର। ତୁମେ ଜଣେ ସୁଖ ପାଇଁ ଯାହା ପ୍ରଯତ୍ନ କରିବ ଯାଇକି ଯାହା କରିବ ତାଇକି ଦୁଃଖ ହି ପାଇବ। ଇଏ ହେଉଛି ଶେଷ କଥା। ଆମ ଜୀବର ସ୍ୱରୂପ ହୁଏ କୃଷ୍ଣ ନିତ୍ୟ ଦାସ, ଇଏ ହେଉଛି ଜୀବର ସ୍ୱରୂପ। କୃଷ୍ଣ ନିତ୍ୟ ଦାସ ତୁମେ, ତେଣୁ କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ତେଣୁ ତୁମର ଗୋଟେ ଧନ୍ଦା ଦାସର, ପ୍ରଭୁର ପ୍ରୀତିପୂର୍ଣ୍ଣ ସେବା, ପ୍ରଭୁଙ୍କର ସେବା କରିବ, ତାଙ୍କୁ ଆନନ୍ଦ, ତାହେଲେ ତୁମେ ପ୍ରକୃତ ପକ୍ଷେ ଆନନ୍ଦ ହିଁ ପାଇବ, ତା ନହେଲେ ତୁମେ ଆନନ୍ଦ ପାଇ ପାରିବ ନା। ଏଇ ଶିକ୍ଷା ଦିଆଯାଉଛି ଆମକୁ ଯେ ବ୍ରାହ୍ମଣ ସାଧୁ ସେଇ କଥା ଏଠି କହୁଛନ୍ତି। ଆଉ ପ୍ରଥମ କଥାଟା କହିଛନ୍ତି ସେଲ୍ଫ ରିଏଲାଇଜେସନ୍, ଆତ୍ମାନୁଭୂତି ଲାଭ। ଆତ୍ମାନୁଭୂତି ଲାଭର ପରପର କଥା ଗୁଡାକ ହଉଛି ସେସବୁ କଥା। ଅର୍ଥାତ୍ କେବଳ ଆତ୍ମାନୁଭୂତି ଲାଭ କଲେ ଯଥେଷ୍ଟ ହେଲା ନା, ଆତ୍ମାନୁଭୂତି, ଆତ୍ମା ଯେ ପରମାତ୍ମାଙ୍କର ନିତ୍ୟ ସମ୍ବନ୍ଧଯୁକ୍ତ ଏବଂ ନିତ୍ୟ ଅଂଶ, ଆଉ ସେ ପରିପୂର୍ଣ୍ଣ ବସ୍ତୁ, ଇଏ ଅଣୁ, ତାଙ୍କ ସହିତ ସହଯୋଗ ଏବଂ ପ୍ରୀତିପୂର୍ଣ୍ଣ ସେବା, ତାହେଲେ ଆତ୍ମାର ପ୍ରକୃତ ଆନନ୍ଦ ଆସିବ।